ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆଜି ଆମେ ଏପରି ଏକ ବିଷୟ ସମ୍ପର୍କରେ ଆଲୋଚନା କରିବା ଯାହାର ଆବଶ୍ୟକତା ବର୍ତ୍ତମାନ ଘରେ ଘରେ ମଣିଷ ଭିତରେ ଆବଶ୍ୟକତା ଅନୁଭବ ହେଉଛି। ତାହା ହେଉଛି ସ୍ଥିରତା। ଅସ୍ଥିର ମନ, ଅସ୍ଥିର ଶରୀର, ଅସ୍ଥିର ପ୍ରାଣକୁ କିପରି ଭାବରେ ଆମେ ଏକାଗ୍ର କରିପାରିବା ଏବଂ ସେ ଏକାଗ୍ର ଚିତ୍ତରେ କେମିତି ଆମେ ଆଗକୁ ବଢିପାରିବା, ଏ ସମ୍ପର୍କରେ ଆଜି ଆମେ କଥାବାର୍ତ୍ତା କରିବା। ଆମର ଅତି ପ୍ରିୟର ବଡ ଭାଇ, କୋରାପୁଟର ସନ୍ତାନ ଏବଂ ସାରା ଭାରତବର୍ଷ ଏବଂ ବାହାର ଦୁନିଆରେ ବି ନିଜର ପରିଚିତିକୁ ସେ ବଜାୟ ରଖିପାରିଛନ୍ତି, ପ୍ରତିଷ୍ଠା କରିପାରିଛନ୍ତି। ସେ ହେଉଛନ୍ତି ଶ୍ରୀ ରାମକୃଷ୍ଣ ସୁରଦେବ। ରାମକୃଷ୍ଣ ସୁରଦେବଙ୍କୁ ଆମେ ସ୍ୱାଗତ କରୁଛେ ରେଡିଓ କୋରାପୁଟକୁ। ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଜି ଆମେ ଆଲୋଚନା କରିବା ପାଇଁ ଇଚ୍ଛା କରୁଛୁ ସ୍ଥିରତା ସମ୍ପର୍କରେ। କାରଣ ଏଇ ସ୍ଥିରତାକୁ ନେଇ ଆପଣ ଅନେକ ତାଲିମ ଶିବିର ଆୟୋଜନ କରିଛନ୍ତି ଏବଂ ଅନେକଙ୍କ ଭିତରେ ଏଇ ସ୍ଥିରତାଟିକୁ ସ୍ଥିର ଆଣି ଦେଇଛନ୍ତି। ତେବେ ପୁଣି ଥରେ ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ଏହା ଶୁଣିବାକୁ ଚାହୁଁଛୁ। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ଶାନ୍ତକାର ଭାଇ ମତେ ଆଜି ସୁଯୋଗଟା ଦେଇଥିବାରୁ। ତ ଆପଣ ଯେମିତି କହିଲେ, ଆମେ ବର୍ତ୍ତମାନ ବହୁତ କଠିନ ପରିସ୍ଥିତି ଦେଇ ଯାଉଛେ, ବହୁତ କଠିନ ପରିସ୍ଥିତିରେ ଗତି କରୁଛେ। ଆଉ ଏଇ କଠିନ ପରିସ୍ଥିତିରେ, ଏଇ ଆହ୍ୱାନମୂଳକ ପରିସ୍ଥିତିରେ ସବୁଠୁ ବଡ କଥା ହେଲା ନିଜର ସାମର୍ଥ୍ୟକୁ ବଜାୟ ରଖିବା, ନିଜର ଦକ୍ଷତାକୁ ବଜାୟ ରଖିବା ଆଉ ନିଜର ଚିନ୍ତା ଓ କାର୍ଯ୍ୟରେ ଆବଶ୍ୟକ ପରିବର୍ତ୍ତନ ଆଣି ନିଜର ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିବା। ଏ ଉଦ୍ୟମ ଜାରି ରଖିବାଟା ବହୁତ ଜଣ ଥକି ଯାଉଛନ୍ତି ବା ନିଜକୁ ଟିକେ ହତାଶା ମନେ କରୁଛନ୍ତି ତାଙ୍କ ମନରେ। ତେଣୁ ଏଇ ଉଦ୍ୟମ ଜାରି ରଖିବା ପାଇଁ ଆମକୁ କିଛି ଉପାୟ ଅବଲମ୍ବନ କରିବାକୁ ପଡିବ, କିଛି ବାଟ ଖୋଜିବାକୁ ପଡିବ। ତ ଆପଣ ଯୋଉଟା କହିଲେ, ସ୍ଥିରତା ସହିତ ତ ଅସ୍ଥିରତା ଲାଗି ରହିଛି ଚାରିଆଡେ। ତା ଭିତରେ ଆମେ କେମିତି ନିଜ ମନଟାକୁ ଆଉ ନିଜ କାର୍ଯ୍ୟ ପ୍ରକ୍ରିୟାଟାକୁ ସ୍ଥିର ଭାବରେ ବଜାୟ ରଖିପାରିବା, ସେଇଟା ହଉଛି ବର୍ତ୍ତମାନ ସବୁଠୁ ବହୁତ କଠିନ କାମ, କିନ୍ତୁ ସମ୍ଭବ। ଆଉ ଏଇଟା ବହୁ ଜଣ ଲୋକ ସମ୍ଭବ କରିପାରୁଛନ୍ତି ଆଉ କରୁଛନ୍ତି ମଧ୍ୟ। ତେଣୁ ସେ ପ୍ରକ୍ରିୟାଟାକୁ ଆମେ କେମିତି ଜାରି ରଖିବା, ସେ ବିଷୟରେ ଆପଣ ଯୋଉ ମତେ ସୁଯୋଗଟା ଦେଲେ କଥା ହେବା ପାଇଁ, ମୁଁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ୟା ପାଇଁ ମୁଁ ଅନେକ ଗୁଡେ ତାଲିମ କାର୍ଯ୍ୟକ୍ରମ ପରିଚାଳନା କରି ଆସିଛି ବର୍ତ୍ତମାନ ଓଡ଼ିଶାରେ, ଆମ କୋରାପୁଟ ଜିଲ୍ଲାରେ। ଆମ କୋରାପୁଟ ଜିଲ୍ଲାରେ ମୋର ଯୋଉ ସାଙ୍ଗମାନେ ଅଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ, ତାଙ୍କ ସହିତ ମିଶି ତାଙ୍କ କର୍ମୀ ମାନଙ୍କ ପାଇଁ, ଆଉ କିଛି ଗୋଷ୍ଠୀର ଲିଡର ମାନଙ୍କ ପାଇଁ, ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କ ପାଇଁ, ତାପରେ ତେଲେଙ୍ଗାନାରେ, ତାପରେ ଆନ୍ଧ୍ରପ୍ରଦେଶରେ, ଏ ନିକଟ ଅତୀତରେ ପଶ୍ଚିମବଙ୍ଗରେ, ଏମିତି ବିଭିନ୍ନ ସ୍ଥାନରେ ମୁଁ ଏ କାର୍ଯ୍ୟକ୍ରମ ଗୁଡାକ ପରିଚାଳନା କରି ଆସିଛି। ଆଉ ତା ଭିତରେ ସବୁଠୁ ବଡ ଯୋଉଟାକୁ ମୁଁ ପ୍ରଥମ ସ୍ଥାନ ଦେବି, ସେଇଟା ହଉଛି ସଂଯୋଗ ସ୍ଥାପନ କରିବା। ତ ଏଇ କଠିନ ପରିସ୍ଥିତିରେ ଆମେ ସମସ୍ତେ ସଂଯୋଗ ସ୍ଥାପନଟାକୁ ଜାରି ରଖିବା ଦରକାର, ନିଜ ପରିବାର ସହିତ, ନିଜ ସାଙ୍ଗସାଥୀଙ୍କ ସହିତ, ଆଉ ଯୋଉ ଦଳରେ ମୁଁ କାମ କରୁଛି ସେ ଦଳର ବ୍ୟକ୍ତି ବିଶେଷଙ୍କ ସହିତ, ଯୋଉ ଗୋଷ୍ଠୀରେ ମୁଁ କାମ କରୁଛି ସେ ଗୋଷ୍ଠୀ ଲୋକଙ୍କ ସହିତ, ଆଉ କ୍ରମାଗତ ଭାବେ ଆମେ ସଂଯୋଗରେ ରହିବାକୁ ପଡିବ। ଏବଂ ଆମ ପାଇଁ ତ ବହୁତ ଭଲ ସୁଯୋଗ ଅଛି ବର୍ତ୍ତମାନ, ଟେକ୍ନୋଲୋଜି, ସେ ଗୁଗଲ ମିଟିଂ ରେ ହଉ, ଜୁମ୍ ମିଟିଂ ରେ ହଉ, ମୋବାଇଲ ଫୋନ ରେ ହଉ, ମେଲ ଯୋଗେ ହଉ, ସଂଯୋଗରେ ଅଛି। ଆମେ ଯେମିତି ସଂଯୋଗରେ ଅଛେ, ସୋସିଆଲ ମିଡିଆରେ ହଉ ବା ଇମେଲ ଦ୍ଵାରା ହଉ, ଯାହା ସମ୍ଭବ ଆମେ ସଂଯୋଗରେ ରହିବାକୁ ପଡିବ। ଏବଂ ଏ ସଂଯୋଗ ସ୍ଥାପନଟା କମିଗଲେ ହିଁ ଆମ ଭିତରେ ଏକାକୀ ମନୋଭାବଟା ବଢିବ, ନିଜକୁ ଅସହାୟ ଲାଗିବ, ନିଜକୁ ନିଜେ ଭାବିବା ଯେ ମୁଁ ଏକାକୀ ହେଇଯାଇଛି, ମତେ କେହି ପଚାରୁନାହାନ୍ତି। ତେଣୁ ମତେ କେହି ପଚାରିବା ପୂର୍ବରୁ ମୁଁ ଅନ୍ୟମାନଙ୍କୁ ପଚାରିବାକୁ ଆରମ୍ଭ କରିବା ଦରକାର। ସେଇ ଅନେକଙ୍କ ଭିତରେ ସେଇ ଗୋଟେ ସମସ୍ୟା ରହିଥାଏ ଯେ କେହି ମତେ ପଚାରୁନାହାନ୍ତି, କିନ୍ତୁ ମୁଁ କେବେ ପଚାରିନଥିବି। ତେଣୁ ନିଜ ଆଡୁ ସେ ପଦକ୍ଷେପଟା ନେବା ଦରକାର। ଆଉ ପ୍ରତ୍ୟେକ ଦିନ ଯେମିତି ମୁଁ 2-4 ଜଣଙ୍କୁ 5 ଜଣଙ୍କୁ ଯୋଗାଯୋଗ କରିବି, ସେ ମୋର ଚାଇଲ୍ଡହୁଡ ଫ୍ରେଣ୍ଡ ହେଇଥାନ୍ତୁ ବା ସେ ମୋର କାର୍ଯ୍ୟକାରୀ ଦଳର ମେମ୍ବର ହେଇଥାନ୍ତୁ, ପ୍ରତିଦିନ ମୋ ପରିବାରର ଲୋକ ଯଦି କେହି ବାହାରେ ଅଛନ୍ତି ତାଙ୍କ ସହିତ କିନ୍ତୁ ମୁଁ ଯୋଗାଯୋଗରେ ରହିବି। ତେଣୁ ଏ ସଂଯୋଗ ସ୍ଥାପନଟା ଅତି ଜରୁରୀ। ଦ୍ୱିତୀୟ ପଦକ୍ଷେପଟା ଯୋଉଟା ମୁଁ ବହୁତ ଜରୁରୀ ମନେ କରେ, ସେଟା ହଉଛି ସାହାଯ୍ୟ ସହଯୋଗ ଦେବା ଆଉ ନେବା। ମୋ ହାତରେ ଯାହା ସମ୍ଭବ ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ରେଡି ରହିବି।
ଆଉ ଯାହାର ସାହାଯ୍ୟ ମତେ ଦରକାର ମୁଁ ତାଙ୍କୁ ମନ ଖୋଲିକି ସାହାଯ୍ୟଟି ମାଗିବା ଦରକାର ଅଛି। ଆଉ ଏଠି ଅହଙ୍କାର ବା ନିଜର ଗର୍ବ ଭାବନାଟା ଟିକେ କମେଇବାକୁ ପଡିବ। ଆଉ ମନ ଖୋଲିକି ନମ୍ରତାର ସହିତ ସାହାଯ୍ୟ ଦେବାକୁ ପଡିବ ଆଉ ସାହାଯ୍ୟ ନେବାକୁ ପଡିବ। ତାହେଲେ ଆମେ ଆମ ପ୍ରକ୍ରିୟାଟାକୁ ଜାରି ରଖିପାରିବା। ମାନେ ଆମର ଇଏଟା ଫ୍ରି ଫ୍ଲୋ ରହିବାକୁ ପଡିବ। ଆମ ଆଡରୁ ଯେତିକି ଖୋଲା ରହିବାକୁ ପଡିବ, ସେପଟେ ମଧ୍ୟ ସେତିକି ଖୋଲା ରହିବାକୁ ପଡିବ। ଖୋଲା ରହିବାକୁ ପଡିବ। ଜୀବନମୁକ୍ତ କରି। ଆଉ ତା ଭିତରେ ଯଦି କୌଣସି ବ୍ୟକ୍ତିଙ୍କର ବ୍ୟବହାରଟା ମତେ ଭଲ ଲାଗୁନି, ତାହେଲେ ମୁଁ ଜାଣିବା ଦରକାର ଯେ ତାଙ୍କର ବି କିଛି ଅସୁବିଧା ଥାଇପାରେ। ହୁଁ ସେ ବି କିଛି ଖରାପ ପରିସ୍ଥିତି ଗତି କରୁଥିବେ ବା କିଛି ତିକ୍ତତା ଥିବେ, ତେଣୁ ସେ ମୋ ପ୍ରତି ବ୍ୟବହାରଟା ଟିକେ ଖରାପ କରିଛନ୍ତି। କିନ୍ତୁ ଠିକ ଅଛି, ମୁଁ କିଛି ସମୟ ପରେ ପୁଣି ତାଙ୍କ ସହିତ ଯୋଗାଯୋଗ କରିପାରିବି। ଅନେକ ସମୟରେ ଆମେ ଟେଲିଫୋନରେ କଥା ହେଲା ବେଳକୁ ସେପଟରେ ସେ କାହିଁକି ଏମିତିଆ କର୍କଶ କହୁଛି ଆମେ ଦେଖିପାରୁନାହିଁ, କିନ୍ତୁ ହଁ ଆମେ ଏଠି ଗୋଟେ ମତ ନେଇଯାଉଛେ ସେ ଆଉ ସେମିତି ଆଗ ଭଳିଆ ରହୁନାହିଁ, ଏଇ ପ୍ରକାର ଭାବରେ ବିଭିନ୍ନ ମତ ଦେଇ ଦଉଛି। ତା ଆଗରୁ ଟିକେ ଚିନ୍ତା କରିବା ଦରକାର। ସେ କୋଉ ପରିସ୍ଥିତିରେ ଅଛନ୍ତି, ତାଙ୍କର କଣ ଅସୁବିଧା ଅଛି, ତ ସେଟା ବି ବୁଝିବା ଦରକାର। ଆଉ ପରିବର୍ତ୍ତନ ଯୋଉ ପ୍ରକ୍ରିୟାଟା ବର୍ତ୍ତମାନ ଚାଲିଛି, ସବୁ କିଛି ଓଲଟ ପାଲଟ ହେଇଯାଉଛି। ମାନେ ତାକୁ ଆମେ ଏ ପ୍ରକ୍ରିୟାଟାକୁ ଗ୍ରହଣ କରିବାକୁ ପଡିବ ଯେ ଏଇ 1.5 ବର୍ଷ ହେଲାଣି ଆଗ ଭଳି ପରିସ୍ଥିତି ଆଉ ନାହିଁ। ଆଉ ଆଗାମୀ 1.5 ବର୍ଷ 2 ବର୍ଷ ବି ଏ ପରିସ୍ଥିତିଟା ନର୍ମାଲ ଷ୍ଟେଜକୁ ଆସିବା କଷ୍ଟ। ତେଣୁ ଆମେ କେମିତି ଏ ପରିବର୍ତ୍ତନଟାକୁ ଗ୍ରହଣ କରିବା। ଏ ପରିବର୍ତ୍ତନଟାକୁ ଗ୍ରହଣ କରିପାରିଲେ ଆମର ଅଧା ସମସ୍ୟା ଦୂର ହେଇଯିବ। ତାପରେ ସେ ପରିବର୍ତ୍ତନଟା ଗ୍ରହଣ କରିକି ନିଜର ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିବା। ଆଉ କେତେଟା ଲକ୍ଷ୍ୟ ବର୍ତ୍ତମାନ ପୂରଣ ହେଇପାରିବନି, ପରିସ୍ଥିତି ବଦଳି ଯାଇଛି। ତେଣୁ ନୂତନ ଲକ୍ଷ୍ୟ ନିରୂପଣ କରିବା। ଆଉ ପ୍ରତ୍ୟେକ ଦିନ ଗୋଟେ ଛୋଟିଆ ପଦକ୍ଷେପ ନେବା। ଗୋଟେ ଛୋଟିଆ ପଦକ୍ଷେପ ପ୍ରତ୍ୟେକ ଦିନ, ତାହେଲେ ସେ ଲକ୍ଷ୍ୟ ଆଡକୁ ଆମେ ଆଗେଇ ପାରିବା। ଆଉ ବହୁତ ବଡ ପଦକ୍ଷେପ ତ ବର୍ତ୍ତମାନ ସମ୍ଭବ ନୁହଁ, ତେଣୁ ପ୍ରତ୍ୟେକ ଦିନ ଛୋଟିଆ ପଦକ୍ଷେପ 1-2 ପାଦ ଆମେ ଆଗକୁ ବଢିଲେ ଆଉ ସେଇଟା ଆମ ଆତ୍ମବିଶ୍ୱାସକୁ ବଢେଇବ ଏବଂ ତାର ଯୋଉ ସୁଫଳଟା ଆମେ ପାଇବା ସେଇଟା ଆମକୁ ବହୁତ ଭଲ ଲାଗିବ। ଆଉ ସବୁଠୁ ବଡ କଥା ବୋଧହୁଏ, ଆମେ ଯେତେବେଳେ ଗୋଟେ ନୂଆ ପଦକ୍ଷେପରେ ନଉଛେ, ଆମେ ସେଟା ଯେ ସଫଳ ହେଇଯିବ ସେଟାକୁ ମଧ୍ୟ 100% ନ ନେଇକିରି ଆମେ ସଫଳତା ପାଇଁ ଚେଷ୍ଟା କରିବା। କିନ୍ତୁ ଯଦି ବି ସଫଳତା ହଉନାହିଁ, ତେବେ ହତୋତ୍ସାହିତ ହବା ନାହିଁ। ହତୋତ୍ସାହିତ ନ ହେଇକି ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର ଅଛି। ଆଉ କେତେକ ସମୟରେ ତାକୁ ଆମେ କହୁ ଡିସିସିଭ ଆକ୍ସନ ଆଉ ଡିସିସନ, ମାନେ ନିର୍ଣ୍ଣୟ ମୂଳକ ନିଷ୍ପତ୍ତି ଆମକୁ ନେବାକୁ ପଡିବ। ଆଉ କିଛି ଯଦି ଭୟ ଲାଗୁଛି, ସେ ଭୟଟାକୁ ସାମ୍ନା କରିବାକୁ ପଡିବ। ଆଉ ମୁଁ ଦେଖୁଛି ମୋର କିଛି ଜଣ ସାଙ୍ଗସାଥି ବା ମୋର କିଛି ଜଣ ମାନେ ପରିଚିତ ବ୍ୟକ୍ତି ଟିକେ ଅଧିକା ଭୟ କରି ଯାଉଛନ୍ତି। ତେଣୁ ସେ ଭୟଟାକୁ ସାମ୍ନା କରିବାକୁ ପଡିବ ଆମକୁ। ଭୟଟା ଆମକୁ ଦୁର୍ବଳ କରିଦେବ ଏବଂ ଭୟଟା ଆମକୁ ବିଚଳିତ କରିବ। ତେଣୁ ସେ ଭୟଟା ଅଛି, କିନ୍ତୁ ମୁଁ ରେଡି ହେବା ଦରକାର ତାକୁ ଫେସ୍ କରିବା ପାଇଁ। କାରଣ ସେ ଭୟଟାକୁ ହିଁ ଅପଶକ୍ତି ଗୁଡିକ ଭୟକୁ ହିଁ ଗୋଟେ ବାହନ ଭଳିଆ ସେମାନେ ବ୍ୟବହାର କରନ୍ତି। ହଁ, ବର୍ତ୍ତମାନ ମୁଁ ଦେଖୁଛି ପେନିକ ଟା ବହୁତ ପରିମାଣରେ ଅଛି। ମାନେ ଫାଷ୍ଟ ଫେଜରେ ଯେତିକି ନଥିଲା କରୋନା ୱେଭର, ସେକେଣ୍ଡ ଫେଜରେ ପେନିକ ଟା ମାନେ ଟୁ ମଚ, ମାନେ ଅତିରିକ୍ତ ଅଛି। ଆଉ ସମସ୍ତେ ଗୋଟେ ଭୟାବହ ପରିସ୍ଥିତିରେ ଭୟ ଭିତରେ ବଞ୍ଚୁଛନ୍ତି। କିନ୍ତୁ ଏ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ଅଛି। ତାପରେ ପରିବେଶରେ ମିଳୁଥିବା ସୁଯୋଗର ସଦ୍ବ୍ୟବହାର କରିବାକୁ ଅଛି। ଯାହା ଦ୍ଵାରା ମୋର, ମୋ ପରିବାରର, ମୋ ସାଙ୍ଗସାଥୀଙ୍କର ଉନ୍ନତି ହେଇପାରିବ। ଯାହା ପରିବେଶର ସୁଯୋଗ ମିଳୁଛି ତାକୁ ବ୍ୟବହାର କରିବା ଦରକାର, ଆଉ ସଦ୍ବ୍ୟବହାର କରିବା ଦରକାର ଅଛି। ଆପଣ ତ ଏଇ କ୍ଷେତ୍ରରେ ଅନେକ ଦିବ୍ୟାଙ୍ଗଙ୍କ ସହିତ କାମ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କଠୁ ଆପଣ ଅନୁପ୍ରାଣିତ ହେଇଥିବେ କେତେଟା ଜାଗାରେ, ଯେ ଏଇ ଯୋଉ ସେମାନଙ୍କ ଭିତରେ ଯୋଉ ସ୍ଥିରତା, ସେଇ ସ୍ଥିରତା କେମିତି ତାଙ୍କ ଜୀବନଟାକୁ ନୂତନ ଆଲୋକ ଦେଇପାରିଛି। ସେମିତି ବି ଆପଣ ତ ଅନେକ ସମୟ ଦେଖିଥିବେ ସେମାନଙ୍କୁ। ହଁ, ଦିବ୍ୟାଙ୍ଗ ମାନଙ୍କ ସହିତ, ଆଉ ବିଶେଷ କରିକି ଏଇ ଗତ 4-5 ମାସ ଭିତରେ ମୁଁ ମାନେ ବ୍ୟାଘ୍ର ଅଭୟାରଣ୍ୟ ଭିତରେ ଥିବା ଆଦିବାସୀ ସମ୍ପ୍ରଦାୟ ସହିତ, ତ ଆନ୍ଧ୍ରପ୍ରଦେଶର ଶ୍ରୀସାଇଲମ ଟାଇଗର ରିଜର୍ଭ ଆଉ ତେଲେଙ୍ଗାନାର ଅମରାବାଦ ଟାଇଗର ରିଜର୍ଭ, ଏ ଦିଟା ଟାଇଗର ରିଜର୍ଭ ଭିତରେ ଆମର ଯୋଉ ଚେଞ୍ଚୁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଲି। ତାଙ୍କ ପାଖକୁ ଯାଇକି ମୁଁ ଦେଖିଲି ସେମାନେ ବାହାରକୁ ଆସୁନାହାନ୍ତି, କିନ୍ତୁ ସେ ଜଙ୍ଗଲ ଭିତରେ ରହିକି ତାଙ୍କ ଉଦ୍ୟମ ଜାରି ରଖିକି ଆଉ ଜଙ୍ଗଲରେ ମିଳୁଥିବା ଉତ୍ପାଦନର ସଠିକ ବ୍ୟବହାର କରିକି, ତାକୁ ସଠିକ ବଜାରୀକରଣ କରିକି, ତାର ମାନର ଉନ୍ନତି କରିକି, ଆଉ ସେମାନେ ବହୁତ ସୁନ୍ଦର ଭାବେ ତାକୁ ବଞ୍ଚିବାର ଶୈଳୀଟାକୁ ଶିଖୁଛନ୍ତି। ଆଉ ମୋର ଦିବ୍ୟାଙ୍ଗ ଗୋଷ୍ଠୀ ଯୋଉମାନଙ୍କ ସହିତ ମୁଁ କାମ କରେ, ମୁଁ ଦେଖିଲି ତାଙ୍କ ଭିତରେ ଔଷଧ ପାଇବା ବା ତାଙ୍କ ଭତ୍ତା ପାଇବା, ତାଙ୍କ ଉପକରଣ
ତାକୁ ସଜାଡ଼ିବା ଏସବୁଥିରେ ସେ ଜଣେ ଅନ୍ୟକୁ ବହୁତ ଭଲ ଭାବେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆମ କୋରାପୁଟରେ ଥିବା 3ଟି ପ୍ରକଳ୍ପ ସେମାନେ ବି ଦିବ୍ୟାଙ୍ଗ ମାନଙ୍କ ପାଇଁ ଉଚ୍ଚ କୋଟିର କାମ କରୁଛନ୍ତି। ବୈପାରିଗୁଡାରେ, ଦଶମନ୍ତପୁରରେ, କୋରାପୁଟରେ, ଲକ୍ଷ୍ମୀପୁରରେ ଯୋଉ ଦଳ ଗୁଡିକ ଆମର ଅଛନ୍ତି ଏକତାର, ସ୍ପ୍ରେଡର ଏବଂ ୱାର୍ଡର, ଏମାନେ ବହୁତ ଉଚ୍ଚ କୋଟିର କାମ କରିକି ଯୋଉ ଔଷଧରେ ମିଳୁଥିଲା ଜିଲ୍ଲାରେ ତାକୁ ସେ ବ୍ଲକରେ ପହଞ୍ଚେଇଛନ୍ତି, ବ୍ଲକରେ ମିଳିବା ଜିନିଷକୁ ପଞ୍ଚାୟତ, ଏମିତି ଘରେ ଘରେ ବି ଔଷଧ ପହଞ୍ଚେଇବାରେ ସାହାଯ୍ୟ କରିଛନ୍ତି। ମାନେ ସେମାନଙ୍କର ପ୍ରୟାସରେ ବି ସେମାନେ ସ୍ଥିରତା ଆଣିଛନ୍ତି। ଆଉ ମାନେ ବହୁତ ଭଲ ଭାବେ ସେ ଆମର ସ୍ୱାସ୍ଥ୍ୟ ବିଭାଗ ସହିତ ସମ୍ପର୍କ ରଖି, DSS ଙ୍କ ସହିତ ସମ୍ପର୍କ ରଖି, BSS ଙ୍କ ସହିତ ସମ୍ପର୍କ ରଖି, ପଞ୍ଚାୟତ ଲିଡରଙ୍କ ସହିତ ସମ୍ପର୍କ ରଖି, ତେଣୁ ମୁଁ ଯୋଉଟା ପ୍ରଥମେ କହିଲି ସମ୍ପର୍କ ରକ୍ଷା କରିବାଟା ଅତି ଜରୁରୀ ଅଛି, କରିକି ସେ ଦିବ୍ୟାଙ୍ଗ ଗୋଷ୍ଠୀରେ ବହୁତ ବଢିଆ କାମ ହେଇଛି, ଉଚ୍ଚ କୋଟିର କାମ ସେ କରିପାରିଛନ୍ତି ଆଉ ନିଜର ଦକ୍ଷତାକୁ ସେମାନେ ଜାରି ରଖିପାରୁଛନ୍ତି। ଆଉ ଏ ଭିତରେ ମୁଁ ଦେଖିଲି 2ଟା ଶିଖିଲି ଯୋଉ ଦିବ୍ୟାଙ୍ଗ ଗୋଷ୍ଠୀ ସହିତ ଆଉ ଆଦିବାସୀ ଗୋଷ୍ଠୀଙ୍କ ସହିତ କାମ କରିକି, ଯେ ତାଙ୍କର ନିଜ ଉପରେ ବିଶ୍ୱାସ ଅଛି। ଆଉ ସେ ନିଜ ଉପରେ ବିଶ୍ୱାସଟା ତାଙ୍କୁ ବହୁତ ସାମର୍ଥ୍ୟ ବଢିବାରେ ସାହାଯ୍ୟ କରିଛି, ତାଙ୍କ ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିଛି। ଅନେକ ସମୟରେ ଆମେ ଯୋଉମାନେ ଆମେ କହୁ ଆମେ ନର୍ମାଲ ଅଛୁ ବୋଲି ଆମେ ଆମ ଉପରେ ବିଶ୍ୱାସଟା ହରେଇ ଦଉ। ଅନେକ ସମୟରେ କହୁ ଯେ ମୁଁ କଣ, ମୁଁ କରିପାରିବି କି, ମୋ ଦ୍ୱାରା ହବ ନାହିଁ, ଛାଡିଦବା, ଏଇ ପ୍ରକାର ଯୋଉ ମନୋଭାବ ନିଶ୍ଚିତ ଭାବରେ ଆମକୁ ଆହୁରି ଦୁର୍ବଳ କରିଦିଏ। ତ ଏଇଟା ହିଁ ଆମର ସମସ୍ୟାର ଗୋଟେ ବଡ କାରଣ, ନିଜକୁ ଦୁର୍ବଳ କରିବାଟା ହିଁ ଆମ ସମସ୍ୟାର ବଡ କାରଣ। ମୋ ଦ୍ୱାରା ହବନି, ମୁଁ ଆଉ ପାରିବିନି। ଆଉ ଏଥିରେ ଆପଣ ଦେଖିବେ ବର୍ତ୍ତମାନ ଆମର ଯୋଉ 10ମ ଶ୍ରେଣୀ ପାସ୍ କରିଥିବା, +2 ପାସ୍ କରିଥିବା, +2 ପଢୁଥିବା ଯୋଉ ଛାତ୍ରଛାତ୍ରୀ ମାନେ ବି ଏଇଭଳିଆ ପରିସ୍ଥିତି ଦେଇ ଯାଉଛନ୍ତି। ତେଣୁ ତାଙ୍କ ପରୀକ୍ଷା ଫଳ, ତାଙ୍କର କ୍ୟାରିୟରକୁ ଆଗକୁ ନେବା ପାଇଁ ତାଙ୍କର ଯୋଉ ଚିନ୍ତା ଥିଲା, ଯୋଉ ସ୍ୱପ୍ନ ଥିଲା, ତାକୁ ନେଇକି ବି ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କ ପାଇଁ ବି ବିଶେଷ ପଦକ୍ଷେପ ନେବା ଦରକାର। ଅଭିଭାବକ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କମ୍ୟୁନିଟି ଭାବେ ଆମେ ମିଳିତ ଭାବେ ଯୋଉଠି ପାଇବା ତାଙ୍କୁ ସଠିକ କାଉନସିଲିଂ ଦେବା, ତାଙ୍କ ମନୋବଳ ବଢେଇବା। ସବୁଠୁ ବଡ କଥା ହଉଛି ଆଶାବାଦୀ ହେବା। ଯେତେ ହତାଶମୟ ପରିବେଶ ହେଇଥାଉ, ଆସନ୍ତା କାଲି ମତେ ଭଲ ସୁଯୋଗ ଆହୁରି ମିଳିବ ଏବଂ ମୋ ଲକ୍ଷ୍ୟଟାକୁ ନୂତନ ଭାବେ ମୁଁ ଆଗକୁ ନେଇପାରିବି, ଏଇ ଆଶାଟା ମନ ଭିତରେ ସବୁବେଳେ ରଖିବା। ଆଉ ଏଇ ଆଶାଟାକୁ ଆମେ ମଉଳି ନ ଯିବା ପାଇଁ ଆମ ଚାରିଆଡେ ବହୁତ ଏକ୍ସାମ୍ପଲ ପ୍ରକୃତି ଦେଇଛି। ପ୍ରକୃତି ଆଡକୁ ଟିକେ ଯଦି ଆମେ ଦେଖିପାରନ୍ତେ, ତେବେ ବୋଧହୁଏ ଏଇ ଜିନିଷଟା ଆମେ ନିରନ୍ତର ଭାବରେ ଅଭ୍ୟାସ କରିବାର ସଫଳ ହେଇପାରନ୍ତେ। ନିଶ୍ଚୟ ଭାବେ। ତେଣୁ ପ୍ରତ୍ୟେକ ସମୟରେ ଆଶାଟାକୁ ବଞ୍ଚେଇ ରଖିବା ଦରକାର ଆମକୁ। ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳଠୁ ଆରମ୍ଭ କରିକି ରାତିରେ ଶୋଇବାକୁ ଯିବା ଯାଏ ନିଜ ଭିତରେ ଆଶାଟାକୁ ବଜାୟ ରଖିବା ଦରକାର ଅଛି। ଆମେ ପ୍ରତ୍ୟେକ ଦିନ ଦୁଃଖ ଖବର ପାଉଛେ, ଆଉ ପ୍ରତ୍ୟେକ ଦିନ ଆମର ଆତ୍ମୀୟ ସ୍ୱଜନ ବା ପରିଚିତ ବ୍ୟକ୍ତିଙ୍କ ବିଷୟରେ ଆମେ ଦୁଃଖ ଖବର ପାଉଛେ। ସେଟା ଆମକୁ ଦୋହଲେଇ ଦଉଛି। ତା ଭିତରେ ବି ଆମେ କିନ୍ତୁ ଆଶାବାଦୀ ହେଇକି ଆଗକୁ ଯିବାକୁ ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି ଏ ଭିତରେ ମୁଁ ଦେଖୁଛି ଯେ ନିଜର ଯତ୍ନ ନେବା। ନିଜେ ଠିକ ଟାଇମରେ ଉଠିବା, ନିଜ ଠିକ ଟାଇମରେ ନିଜ ନିତ୍ୟକର୍ମ ସାରିବା, ନିଜେ ପ୍ରତ୍ୟେକ ଦିନ କିଛି ଭଲ କାମ କରିବା। ଆଉ କେବଳ ସମସ୍ୟା ମୂଳକ ଯୋଉ ଆମର ଆସୁଛି ସୋସିଆଲ ମିଡିଆରେ ହଉ, ଟିଭିରେ ହଉ, ତା ଉପରେ ଅତିରିକ୍ତ ଗୁରୁତ୍ୱ ନ ଦେଇ ଗଠନମୂଳକ କାମ କିଛି କରିବା। ଆଉ ନିଜର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା, ନିଜକୁ ବି ଭଲ ପାଇବା। ନିଜକୁ ଭଲ ପାଇବା ଆଉ ନିଜର ବହୁତ ଭଲ ଯତ୍ନ ନେବା ଦରକାର ଅଛି। କାରଣ ନିଜେ ସୁସ୍ଥ ରହିଲେ ତ ଅନ୍ୟକୁ ସୁସ୍ଥ ରଖିପାରିବା ନା। ମୋର ବହୁତ ଜଣ ସାଙ୍ଗସାଥି ଅଛନ୍ତି, ତାଙ୍କ ଡେଇଲି ରୁଟିନ ଟା ପୁରା ଓଲଟ ପାଲଟ ହେଇଯାଉଛି। ଆଜି ତ କୁଆଡେ ଯିବାର ନାହିଁ, ଆଜି ତ କିଛି କରିବାର ନାହିଁ, କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକ ଦିନ ଆମର କିଛି କରିବାର ଅଛି। ପ୍ରତ୍ୟେକ ଦିନ ଆମେ କିଛି କରିପାରିବା, ପ୍ରତ୍ୟେକ ଦିନ କିଛି ନୂତନ ଚିନ୍ତା କରିପାରିବା, ନୂତନ କାର୍ଯ୍ୟକ୍ରମ କରିପାରିବା। ବୋଧହୁଏ ପ୍ରଥମ କଥା ଆମେ ଚିନ୍ତା କରିବା ଦରକାର ଯେ ସବୁଦିନ ମତେ ଗୋଟେ ନୂତନ ସକାଳକୁ ଦେଖିବାର ଅଛି। ପ୍ରତ୍ୟେକ ଦିନ ଗୋଟେ ନୂତନ ସକାଳକୁ ଦେଖିବାକୁ ଅଛି। ତେଣୁ ନିଜର ଯତ୍ନ ନେବା ଆଉ ଆଶାବାଦୀ ହେବା, ଏ ଦିଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏସବୁ ଆମେ ଠିକରେ ରଖିଲେ ଯାଇକି ଆମେ ସ୍ଥିରତା ଆଣିପାରିବା ଆଉ ନିଜର ସାମର୍ଥ୍ୟକୁ ବଜାୟ ରଖି କାମ କରିପାରିବା। ତେଣୁ ସ୍ଥିରତା ହରେଇଲେ ଆମର ଯୋଉ ପାଣିର ଯୋଉ ତରଙ୍ଗ ସୃଷ୍ଟି ହୁଏ ଏବଂ ଆମେ ଆମର ପ୍ରତିବିମ୍ବକୁ ମଧ୍ୟ ଦେଖିପାରୁନା, ଭବିଷ୍ୟତକୁ ମଧ୍ୟ ଆମେ ଦେଖିପାରିବା ନାହିଁ ଯଦି ଆମ ସ୍ଥିରତା ନାହିଁ। ତେଣୁ ଆମେ ସ୍ଥିର ଭାବରେ କିପରି ଆଗକୁ ବଢିବା, ତାକୁ ନେଇ ଆପଣ ସୁନ୍ଦର ଭାବରେ ଆମର ଶ୍ରୋତା ମାନଙ୍କୁ ବୁଝାଇ ପାରିଛନ୍ତି।
ତେଣୁ ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ରେଡିଓ କୋରାପୁଟର ସମସ୍ତ ଶ୍ରୋତା ସ୍ଥିର ଭାବରେ ଏଇ କଥା ଗୁଡିକୁ ଶୁଣିଛନ୍ତି ଏବଂ ନିଜର ମନ ପ୍ରାଣ ଶରୀର ସବୁ ଗୁଡିକରେ ସ୍ଥିରତା ଆଣିବା ପାଇଁ ପ୍ରୟାସ କରିବେ ଏବଂ ସେମାନେ ବି ଯାହା ସହିତ କାମ କରୁଛନ୍ତି ଯାହା ଭିତରେ ସ୍ଥିରତା ଆଣିବାକୁ ଚେଷ୍ଟା କରୁଛନ୍ତି ତା ପାଇଁ ମଧ୍ୟ ଏକ ସ୍ଥିର ଭାବରେ ଆଗକୁ ଅଗ୍ରଗତି କରିବାର ଯୋଉ ସତ୍ସାହସ ସେମାନଙ୍କ ଭିତରେ ବି ସଞ୍ଚାରିତ କରିବେ। ଏଇ ଆଶାର ସହିତ ରହୁଛୁ। ତେବେ ପୁଣି ଥରେ ଆମେ ଆଉ ଏକ ଏପିସୋଡରେ ମିଶିବା। ରେଡିଓ କୋରାପୁଟର ସମସ୍ତ ଶ୍ରୋତାଙ୍କ ପାଖରେ କୃତଜ୍ଞତା ଜଣାଇ ରାମକୃଷ୍ଣ ସୁରଦେବଙ୍କ ପାଖରେ କୃତଜ୍ଞତା ଜଣାଇ ରହୁଛୁ। ତେବେ ନମସ୍କାର। ନମସ୍କାର, ଧନ୍ୟବାଦ ସାନ୍ତାକାର ଭାଇ, ନମସ୍କାର।